ଏତେବେଳକର ମଜା ଆସିଲା, ସାପ ଫଣା ଟେକିଲା, କେଳା ପଦ୍ମ ତୋଳା ବୋଲିବ। କାଲି ଆଗରେ ବସି ତ ନାଚ ଗୀତ ଦେଖୁଥିଲି, ଆମ ଗାଁ ଟୋକା ମାନେ କହିଲେ, ତୁ ଆମ ଗାଁ ଝିଅ ରାନୀ, ସେଇଥିପାଇଁ ସବୁ କାମ ଧନ୍ଦା ସାରି ତୋରି ପଛେ ପଛେ ମୁଁ ଚାଲି ଆସିଲି। ଏଇ ଏଇ ଜୁଇନିଆ ମହିଳା ଆଲୁଅରେ, ମହିଳା କାଗଜରେ ତୋ ଜୀବନର ନୂଆ ଦୃଶ୍ୟ ଲେଖିବି। କ୍ଷତି ତୁ କରିନୁ, ତୁମର ଏତେ କ୍ଷତି କରିଛୁ, ଯାହାର ଭରଣା କରିବା ପାଇଁ ତତେ ଅନେକ କିଛି ଦେବାକୁ ହବ। ଏଇ ଆମ ଗାଁରୁ ଯିଏ ସହରକୁ ଯାଏ, ପ୍ରଥମେ ଆମ ଘରକୁ ଯାଏ। ତୁ ସହରକୁ ଗଲୁ, ବାରଦୁଆର ଶୁଣ୍ଡି ପିଣ୍ଡା ହେଲୁ, ହେଲେ କେକେ ଜାଣିପାରିଲାନି, କେକେ କେକେ କେକେ, ଆଜି ତୁ ମୋ ଛାତିରେ ନାଚିବୁ। ଆ